ସାଙ୍ଗମାନେ, ମୁଁ ଆଜି ହଠାତ୍ କାହାକୁ ଦେଖା କରିବାକୁ ଗଲି, ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ। କାହିଁକି ନା ମୋ ସାଙ୍ଗର ଗୋଟେ କୁନି ଝିଅଟେ ହେଇଥିଲା। ମାନେ ଆଉ ସମସ୍ତ ସାଙ୍ଗ ନାହିଁ ତାକୁ ଦେଖା କରି ଚାଲିଲେନି, ବାକି ମୁଁ ହିଁ ଲାଷ୍ଟରେ ରହିଯାଇଥିଲି। ସେଥିପାଇଁ ବିଗ୍ ବି ପଳେଇ ଯାଇଥିଲି। ବିଗ୍ ବିରୁ ତା ପାଇଁ ଗୋଟେ ଡ୍ରେସ୍ ଆଉ ମିଠା ନେଇକି ତା ଘରକୁ ମୁଁ ବାହାରି ଯାଇଥିଲି। ମାନେ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ମୁଁ ତା ଘରକୁ ଆସିଥିଲି। ହେଲା ରାସ୍ତା ପୁରା ଭୁଲିଛି, ଭାଇ ଆମକୁ ଅଧା ରାସ୍ତାକୁ ନେଇତେ ଆସିଥିଲେ। ତାପରେ ମୁଁ ମୋ ସାଙ୍ଗ ଘରେ ପହଞ୍ଚି ଯାଇଥିଲି। ମାନେ ଏକା ସାଙ୍ଗରେ ଆମେ ପାଠ ପଢ଼ୁଥିଲେ। ସେ ମୋତେ ଥଣ୍ଡା ଖାଇତେ ଦେଇକି ଏତେ ସମ୍ମାନ ଦେଲା, ଆଉ ମୋ ଖୁସି କହିନେ ନ ସରେ। ଇଏ ହେଉଛି ମୋ ସାଙ୍ଗ। ମାନେ ବହୁତ ଦିନ ପରେ ଆମେ ଦେଖା ହେଇଛି। ମାନେ ସାର୍ଙ୍କ ସାଙ୍ଗରେ ତ ମୁଁ ଆପଣମାନଙ୍କୁ ପରିଚୟ କରିନାହିଁ। ଇଏ ହେଉଛି ଆମ କଟିମାର ବାପା। ଆପଣମାନେ ଭାବୁଥିବେ, ମୁଁ କାହିଁକି ଛୁଆକୁ ଧରି ଗୋଟେ ଭିଡ଼ିଓ ଆଣିନାହିଁ। ତାପରେ ଆମ ସାଙ୍ଗ ମୁଁ କି ଏକା ସାଙ୍ଗରେ ବସିକି ଭୁଜା ଖାଇ ଦେଇଥିଲେ। ଏଇ ଦେଖନ୍ତୁ, ଆପଣମାନେ ତ ଯେଇଟା ଚାହୁଁଥିଲେ ସେଇଟା ହେଲା। ତାପରେ ତ ବାପା ମା ପରେ ମୋ ପାଳି ଆସିଗଲା। ମାନେ ମୁଁ ତାକୁ ଏତେ ବାଟରୁ ଦେଖା କରିତେ ରାତିରେ ଗନି, କିନ୍ତୁ ସିଏ ମୁଁ ଗଲା କତୁରୁ ଶୋଇଛି। ହେଲା ମୁଁ ଆସିଲା ପରେ ବି ସେ ଉଠିଲାନି, ତା ନିଦରେ ସେ ପୁରା ଶୋଇଛି। ମୁଁ ସିନା ଛୁଆକୁ ଦେଖିତେ ଯାଇଥିଲି, କିନ୍ତୁ ଛୁଆ ମୋତେ ଦେଖିପାରିଲାନି। ତାପରେ ଆମେ ସମସ୍ତେ ଭାତ ଖାଇସାରିକି ମୁଁ ଘରକୁ ଫେରିଲି। 11ଟା ହେଇଗଲା ଆମକୁ ଘରକୁ আসতে। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।